ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଏହିସବୁ କଥାକୁ ମନେ ରଖିଥାନ୍ତୁ। କାଦୁଅରେ ମିଶା ପାଣି ଏବଂ ନିଜର ବିଶ୍ୱାସ ହରାଇଥିବା ବ୍ୟକ୍ତି ଉଭୟ କେବେ ବି ନିଜର ପୁରୁଣା ସ୍ଥାନ ଫେରି ପାଇପାରିବେ ନାହିଁ। ଶବ୍ଦ ଉପରେ ସଂଯମ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମ ସଂସ୍କୃତି ଏବଂ ଚରିତ୍ରକୁ ପରିଭାଷିତ କରେ। କାରଣ ଶାନ୍ତ ରହିବା ଦୁର୍ବଳତା ନୁହେଁ, ଏହା ଜ୍ଞାନର ଲକ୍ଷଣ। କାରଣ ପ୍ରତ୍ୟେକ ଉତ୍ତର ଶବ୍ଦ ଦ୍ୱାରା ନୁହେଁ, ବରଂ ଆଚରଣ ଦ୍ୱାରା ଦିଆଯାଇଥାଏ। ମନେ ରଖନ୍ତୁ ମହାଶୟ, ସୌନ୍ଦର୍ଯ୍ୟ ସରଳତାରେ ଏବଂ ଶକ୍ତି ନିରବତାରେ ରହିଛି। ଗୋଡ଼ରେ ମୋଚ ବା ଗୋଡ଼ ମୋଡ଼ି ହୋଇଯିବା ଏବଂ ଜଣେ ବ୍ୟକ୍ତିର ହୀନ ଚିନ୍ତାଧାରା କେବେ ବି ଜଣେ ବ୍ୟକ୍ତିକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ମନେ ରଖନ୍ତୁ ମହାଶୟ, କହିବା ପୂର୍ବରୁ ଭାବନ୍ତୁ ଏବଂ ଭାବିବା ପରେ କୁହନ୍ତୁ। ଏହା ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରେ। ଯେପରି ଗଛର ସୌନ୍ଦର୍ଯ୍ୟ ତା'ର ଫୁଲ ଏବଂ ପତ୍ର ଉପରେ ନିର୍ଭର କରେ, ଠିକ୍ ସେହିପରି ମଣିଷର ସୌନ୍ଦର୍ଯ୍ୟ ତା'ର ଚିନ୍ତାଧାରା ଏବଂ ଆଚରଣ ଉପରେ ନିର୍ଭର କରେ। ଯଦି ଜଣେ ଭଲ ବ୍ୟକ୍ତି ଭୁଲ କରେ, ତେବେ ତାକୁ କ୍ଷମା କରିଦିଅନ୍ତୁ, କାରଣ ମୁକ୍ତା ଅଳିଆ ଗଦାରେ ପଡ଼ିଗଲେ ମଧ୍ୟ ତାହାର ମୂଲ୍ୟ ହ୍ରାସ ହୁଏ ନାହିଁ। ଏଇ ଦୁଇଟି କଥା ସବୁବେଳେ ମନେ ରଖନ୍ତୁ। ଏକା ଚାଲିବା ଶିଖନ୍ତୁ, କାରଣ ସମର୍ଥନ ଯେତେ ସତ୍ୟ ହେଉନା କାହିଁକି, ଦିନେ ନା ଦିନେ ଏହା ଆପଣଙ୍କୁ ଛାଡ଼ି ଚାଲିଯିବ। ସେଥିଲାଗି ସବୁବେଳେ ଏକା ଚାଲିବା ଶିଖନ୍ତୁ। ହସିବା ଶିଖନ୍ତୁ, କାରଣ ଜୀବନ ଆମକୁ ଜନ୍ମ ହେବା ମାତ୍ରେ କନ୍ଦାଇଥାଏ ବା କନ୍ଦାଇବା ଶିକ୍ଷା ଦେଇଥାଏ। ସେଥିଲାଗି ହସିବା ଶିଖନ୍ତୁ। କେହି ଜଣେ ପଚାରିଲା, "ଏହି ଦୁନିଆରେ ତୁମର ନିଜର କିଏ?" ଆଉ ମୁଁ ଟିକେ ହସିଦେଇ କହିଲି, "ଯଦି ସମୟ ଠିକ୍ ଅଛି, ତେବେ ସମସ୍ତେ ତୁମର, ନଚେତ୍ ସମସ୍ତେ ସ୍ୱପ୍ନ।" କିଛି ପଥ ଆପଣଙ୍କୁ ଏକା ଚାଲିବାକୁ ବା ଏକା ଯାତ୍ରା କରିବାକୁ ପଡ଼ିବ। କେଉଁ ପରିବାର ନାହିଁ, କେଉଁ ପ୍ରେମ ନାହିଁ, କେଉଁ ବନ୍ଧୁ ବି ନାହିଁ, କେବଳ ଆପଣ ଏବଂ ପରମେଶ୍ୱର। ସେଠି କେହି ନଥାନ୍ତି, ନା କେଉଁ ପରିବାର, ନା କେଉଁ ଭଲ ପାଇବା, ନା କେଉଁ ବନ୍ଧୁ, କେହି ନଥାନ୍ତି, କେବଳ ଆପଣ ଆଉ ଭଗବାନ। ଯେତେବେଳେ ଆପଣ ଜୀବନରେ କିଛି ବଡ଼ ପାଇବେ, ତାହେଲେ ଛୋଟ ଛୋଟ କଥାକୁ ଭୁଲି ଯାଆନ୍ତୁ ନାହିଁ, କାରଣ ଯେଉଁଠାରେ ଛୁଞ୍ଚି ଆବଶ୍ୟକ, ସେଠାରେ ଖଣ୍ଡାର କାମ କରେ ନାହିଁ। ଏହା ସତ୍ୟ ଏବଂ ମିଛ ମଧ୍ୟରେ ଲଢ଼େଇ ଥିଲା। ଅନ୍ୟ କେହି ନିଆଁ ଲଗାଇ ଦେଇଥିଲା। ଆହତ ଭାବନା ଆମକୁ କହିଲା ଯେ ନୀରବ ରହିବା ହିଁ ଭଲ। ଛୋଟ ଚିନ୍ତାଧାରା ସନ୍ଦେହକୁ ଜନ୍ମ ଦିଏ। ଛୋଟ ଚିନ୍ତାଧାରା ସନ୍ଦେହକୁ ଜନ୍ମ ଦିଏ ଏବଂ ବଡ଼ ଚିନ୍ତାଧାରା, ଯଦି ଆପଣ ସମାଧାନ ଶୁଣିବାକୁ ଶିଖନ୍ତି, ଆପଣ ସହ୍ୟ କରିବା ଶିଖନ୍ତୁ। ଯଦି ଆପଣ ସହ୍ୟ କରିବା ଶିଖିଯିବେ ନା, ଆପଣ ବଞ୍ଚିବା ମଧ୍ୟ ଶିଖିଯିବେ। ପରିବର୍ତ୍ତନଶୀଳ ସମୟ ଏବଂ ପରିବର୍ତ୍ତନଶୀଳ ଲୋକ କାହା ସହିତ ହୁଏ ନାହିଁ। ଏମାନେ କାହାର ହୁଅନ୍ତି ନାହିଁ। ଜଣେ ପ୍ରକୃତ ବ୍ୟକ୍ତି ନାସ୍ତିକ କିମ୍ବା ଆସ୍ତିକ ନୁହେଁ। ବୟସ ବଢ଼ିବା ସହିତ ଆମେ ଛୋଟ ଛୋଟ ଅକ୍ଷର ଗୁଡ଼ିକୁ ଦେଖିପାରୁ ନାହାନ୍ତି। ଏହା ଜୀବନରୁ ଏକ ସ୍ମରଣୀୟକାରୀ ଯେ ବୟସ ବଢ଼ିବା ସହିତ ଆମେ ଛୋଟ ଛୋଟ କଥାକୁ ହୃଦୟଙ୍ଗମ କରିବା ଉଚିତ ନୁହେଁ। ସାମାନ୍ୟ କଥା ପାଇଁ ସମ୍ପର୍କ ନଷ୍ଟ ହୋଇପାରେ। ପ୍ରସଙ୍ଗ ହେଉଛି କ'ଣ ଠିକ୍ ଏବଂ ଲୋକମାନେ କିଏ ଠିକ୍, ଏଥିରେ ଫସିଯାଆନ୍ତି। କେବେ ବି ଶବ୍ଦର ସୀମା ଲଙ୍ଘନ କରନ୍ତୁ ନାହିଁ। ଆଘାତ ସବୁବେଳେ ଶବ୍ଦ ଦ୍ୱାରା ହୁଏ, କ୍ରୋଧ ଦ୍ୱାରା ନୁହେଁ। ସେଥିଲାଗି କ୍ରୋଧକୁ ଛାଡ଼ି ଦିଅନ୍ତୁ। ଗୋଡ଼ରେ ମୋଚ ଏବଂ ଜଣେ ବ୍ୟକ୍ତିର ମାନେ ଛୋଟ ହୀନ ଚିନ୍ତାଧାରା କେବେ ବି ଜଣେ ବ୍ୟକ୍ତିକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଜୀବନରେ କେବେ ଗୋଟିଏ କଥା ଭୁଲନ୍ତୁ ନାହିଁ, ଗଛଟି ଗଢ଼ିବା ପାଇଁ ପାଣି ପରି ବଡ଼ ଲୋକଙ୍କ ଆଶୀର୍ବାଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେମିତି ଗଛଟି ବଢ଼ିବା ପାଇଁ ପାଣି ଦରକାର, ଠିକ୍ ସେମିତି ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ବଡ଼ ଲୋକଙ୍କ ଆଶୀର୍ବାଦ ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଧ୍ୟାନ ରଖନ୍ତୁ ଆଜ୍ଞା, ଯଦି ଜଣେ ବୁଦ୍ଧିମାନ ବ୍ୟକ୍ତି ସମ୍ପର୍କ ବଜାୟ ରଖିବା ବନ୍ଦ କରିଦିଏ, ତେବେ ବୁଝିଯାଆନ୍ତୁ ଯେ ତାଙ୍କର ଆତ୍ମସମ୍ମାନକୁ କୌଣସି ସ୍ଥାନରେ ଆଘାତ ଲାଗିଛି। ଯଦି ଆପଣ ପରିବାରର ଛୋଟ ଛୋଟ କଥାକୁ ମଧ୍ୟ ବଡ଼ କରିଦିଅନ୍ତି, ତେବେ ପରିବାର ଛୋଟ ହୋଇଯିବ। କାରଣ ମନେ ରଖନ୍ତୁ ମହାଶୟ, ଯେଉଁମାନେ ନିଜ ଭାଇମାନଙ୍କୁ ବିଶ୍ୱାସଘାତକତା କରନ୍ତି, ସେମାନେ କେବେ ପୂଜା ପାଇନାହାନ୍ତି, ସେ ବିଭୀଷଣ ହୁଅନ୍ତୁ କିମ୍ବା ଦୁର୍ଯ୍ୟୋଧନ। ଏହି ଚାରୋଟି ଜିନିଷକୁ ଲାଜ କରନ୍ତୁ ନାହିଁ: ପୁରୁଣା କପଡ଼ାରେ, ଗରିବ ବନ୍ଧୁ ସାଥିରେ, ବୃଦ୍ଧ ମାତା ପିତାଙ୍କ ସହିତ, ସରଳ ଜୀବନଶୈଳୀରେ। ଏହି ଚାରୋଟି କଥା ଉପରେ ସର୍ବଦା ଗର୍ବ କରନ୍ତୁ: ନିଜର ମାତା ପିତାଙ୍କ ଉପରେ, ନିଜର ପରିଶ୍ରମ ଉପରେ, ନିଜର ଚରିତ୍ର ଉପରେ, ନିଜର କର୍ମ ଉପରେ। ଚାରୋଟି ଜିନିଷ କେବେ ବି ଛାଡ଼ନ୍ତୁ ନାହିଁ। ଏକରେ ପରିଶ୍ରମ, ଦୁଇରେ ସଚ୍ଚୋଟତା, ତିନିରେ ଆତ୍ମବିଶ୍ୱାସ ଏବଂ ଚାରିରେ ପ୍ରଭୁଙ୍କ ଉପରେ ଭରସା, ବିଶ୍ୱାସ। ଚିନ୍ତାଧାରା ଏପରି ହେବା ଉଚିତ ନୁହେଁ, ମୁଁ ବହୁତ ଏକାକୀ କିମ୍ବା ମୁଁ ବହୁତ ଏକାକୀ। ଶବ୍ଦ ଗୁଡ଼ିକ ସମାନ, କେବଳ କାର୍ଯ୍ୟ ବଦଳିଛି, କିନ୍ତୁ ଅର୍ଥ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା ନକାରାତ୍ମକ ଏବଂ ସକାରାତ୍ମକ ଚିନ୍ତାଧାରା ମଧ୍ୟରେ ପାର୍ଥକ୍ୟ। ସକାରାତ୍ମକ ଚିନ୍ତାଧାରା ଏକ ବଞ୍ଚିବାର ଶୈଳୀକୁ ବଦଳାଇ ଦିଏ। ଏଣ୍ଡ ଏବଂ ଆଣ୍ଡ ଉଭୟର ଆହ୍ୱାନ ସମାନ, ଉଭୟର ଉଚ୍ଚାରଣ ସମାନ, କିନ୍ତୁ ଗୋଟିଏରେ ଶେଷର ଚିହ୍ନ ଅଛି ଏବଂ ଅନ୍ୟଟିରେ ଯୋଡ଼ିବାର କଳା ଅଛି। ଯଦି ଆପଣ ପ୍ରେମ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମର୍ପଣ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ ବିଶ୍ୱାସ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିଶ୍ୱସ୍ତତା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ ସାଥୀ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମୟ ବିନିଯୋଗ କରିବାକୁ ପଡ଼ିବ। କିଏ କହିଲା ସମ୍ପର୍କ ମୁକ୍ତ? ପବନ ମଧ୍ୟ ମୁକ୍ତ ନୁହେଁ। ନିଶ୍ୱାସ ଛାଡ଼ିବା ପରେ ହିଁ ନିଶ୍ୱାସ ଆସେ। ସେଥିଲାଗି ପବନ ମଧ୍ୟ ମୁକ୍ତ ହୋଇ ନଥାଏ। ଫୁଲ ଯେତେ ସୁନ୍ଦର ହେଉନା କାହିଁକି, ଏହାର ସୁଗନ୍ଧ ପାଇଁ ପ୍ରଶଂସା କରାଯାଏ। ଠିକ୍ ସେହିପରି ଜଣେ ବ୍ୟକ୍ତି ଯେତେ ମହାନ ହୁଅନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ଗୁଣ ପାଇଁ ତାଙ୍କୁ ସମ୍ମାନ କରାଯାଏ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ରାଗ କରନ୍ତୁ, କିନ୍ତୁ ଶବ୍ଦର ସୀମା ଲଙ୍ଘନ କରନ୍ତୁ ନାହିଁ। ଆଘାତ କ୍ରୋଧ ଦ୍ୱାରା ନୁହେଁ, ବରଂ କୁହାଯାଇଥିବା ଶବ୍ଦ ଦ୍ୱାରା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।